ଜାଣିଛ ଆଜିର ଏଇ ଦିନଟି ଆମ ଆଶ୍ରମ ପାଇଁ ବହୁତ ବଡ଼ ଖୁସିର ଦିନ। ହଁ ମଉସା, ଆମ ଆଶ୍ରମକୁ ସର୍ବଶ୍ରେଷ୍ଠ ସେବାଶ୍ରମର ପୁରସ୍କାର ମିଳିଛି। ଦେଖିଲ ରାଜୁ, ଆମେ ବୁଢାବୁଢୀ ଦିଟା ମଧ୍ୟ କାହାଠୁ କମ ନୁହେଁ ମ। ସେଇଥିପାଇଁ ପରା ଆଜି ସନ୍ଧ୍ୟାବେଳେ ଟି ପାର୍ଟିର ବି ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ ମ, ସେଠି ତମେ ନାଚିବ, ଗାଇବ, ଯାହାକୁ ଯାହା ଆସେ ସବୁ କରିବ। ଶୁଣୁଛ, ମୁଁ ସେଠି ଗୀତ ବୋଲିବି, ମୁଁ ସେଠି ନାଚିବି। ତମକୁ ନାଚ ଆସେ? ଓହୋ ରାଜୁ ବୋଉ, ତମେ କଣ ଭାବିଛ କହିଲ? ମତେ ନାଚ ନ ଆସିଲେ କଣ ହେଲା? ଏ ଝିଅଟି ପରା ଅଛି, ଇଏ ମତେ ଶିଖେଇଦବ। ମଉସା, ମୁଁ କଣ ମନା କରୁଛି? ଆସୁନାହାନ୍ତି, ଟିକେ ପ୍ରାକ୍ଟିସ କରିଦବା। ଆସନ୍ତୁ ଆସନ୍ତୁ। हेलो, मैं आई कमिन? यस कमिन। ए आश्रमरे नरहरि बाबू आ स्त्री रुहंती ना? हाँ, हेले आपण? ମୁଁ ଜଣେ ସରକାରୀ କର୍ମଚାରୀ। ମୋର ନରହରି ବାବୁଙ୍କ ପାଖରେ କିଛି କାମ ଥିଲା, ତାଙ୍କୁ ଟିକେ ଡାକିଦେବେ। ହଉ। ଆପଣ ନରହରି ବାବୁ ଖୋଜୁଛନ୍ତି ତ? ମୁଁ ତାଙ୍କୁ ଡାକିଦେବି। ହଁ, ହେଇ ତ ଆସିଗଲେଣି। ମତେ କିଏ ଖୋଜୁଥିଲେ କି? ଆପଣଙ୍କ ନାଁ ନରହରି ପଟ୍ଟନାୟକ? ଆପଣଙ୍କ ବାପାଙ୍କ ନାଁ ସୁଦର୍ଶନ ପଟ୍ଟନାୟକ? ହଁ, କିନ୍ତୁ ଆପଣ ଦେଖନ୍ତୁ, ପୁରୀରେ ହେଉଥିବା ନୂଆ ଏୟାରପୋର୍ଟ ଲ୍ୟାଣ୍ଡ ଆକ୍ୱେସନରେ ଆପଣଙ୍କ ବାପାଙ୍କ ନାଁରେ ଥିବା 2 ଏକର ଜାଗା ଯାଇଛି। ଆଉ ସରକାରଙ୍କ ତରଫରୁ 3 କୋଟି ଟଙ୍କା ମଧ୍ୟ ମିଳିଛି। ଆପଣ ଗୋଟେ କାମ କରନ୍ତୁ, ଏ ପେପରରେ ସିଗ୍ନେଚର କରନ୍ତୁ ଆଉ ଚେକ୍ ରିସିଭ୍ କରନ୍ତୁ। ରାଜୁ ବୋଉ, ମୁଁ ତ ତମକୁ ଗୋଟେ ଥର କହୁନଥିଲି ମୋ ବାପାଙ୍କ ନାଁରେ ପୁରୀରେ ଗୋଟେ ଜାଗା ଥିଲା ବୋଲି? ହଁ, କହିଥିଲ। ସେଇ ଜାଗାଟା ଏବେ ସରକାର ନୂଆ ଏୟାରପୋର୍ଟ ତିଆରି କରିବେ ବୋଲି ଆମମାନଙ୍କ ଠାରୁ ନେଇଯାଇଛନ୍ତି। ଦେଖନ୍ତୁ, ମୋର ତେଣେ ଅନେକ କାମ, ମତେ ଟିକେ ବିଦାୟ ଦିଅନ୍ତୁ। ଓହୋ ବାପା, ସେସବୁ କଥା ପଛରେ ହେଲେ ହବନି। ଆପଣ ମଧ୍ୟ ପେପରରେ ସିଗ୍ନେଚର କରି ଚେକ୍ଟା ରିସିଭ୍ କର। ଆଜ୍ଞା। ନମସ୍କାର, ଆସୁଛି ଆମେ ମାଉସୀ, ଆପଣ ତ ଏବେ କୋଟିପତି ହେଇଗଲେ। ଆମର ଏଇ ଛୋଟ ରହିବା ଆପଣଙ୍କର କଣ ଦରକାର? ତୁ ମତେ ବୋଧେ ଆଜି ଯାଏ ବୁଝିପାରିଲୁନି। ଏ ବୃଦ୍ଧ ବୟସରେ ଭଗବାନ ମତେ 3 କୋଟି ଟଙ୍କା ଦେଇନାହାନ୍ତି ତାକୁ ମଉଜ ମଜଲିସ କରି ଉଡେଇ ଦେବା ପାଇଁ। ଆଉ ସମୟ ଆସିଲେ ଠିକ ବୁଝିପାରିବୁ। ଆରେ ରମୁ, ଚାଲ ଆଡଭୋକେଟ ସାରଙ୍କ ପାଖରେ କିଛି କାମ ଅଛି, କାମ ସାରି ଫେରିବା। ଚାଲ ରାଜିବ, ତମେ ବି ଚାଲ। ବାପାରେ ବାପା, 3 କୋଟି ଟଙ୍କା! ଏକଥା ଶୁଣିଲା ବେଳକୁ ମୋ ମୁଣ୍ଡଟା ଖାଇ ବୁଲେଇ ଦଉଛି। ମତେ ଯଦି ଏ ଟଙ୍କା ମିଳିଥାନ୍ତା ନା, କୋଟିଏ ଟଙ୍କାରେ ଆଗ ବିରାଟ ବଡ ଫ୍ଲାଟ ବାଡେଇ ଦେଇଥାନ୍ତି। ତାପରେ ଆଉ କଣ କରିଥାନ୍ତି? ବାହାସାହା ହେଇ ଛୁଆ ପିଲା ଜନ୍ମ କରି ଆଉ ଯାହା ଅବଶିଷ୍ଟ ପଇସା ବଳିଥାନ୍ତା, ସେଇଥିରେ ଗୋଟେ ଲକ୍ଜୁରିୟସ୍ କାର୍ଟେ କିଣି ଦେଇଥାନ୍ତି। ତାପରେ ସେଇଥିରେ ସ୍ୱାମୀ ଛୁଆ ପିଲାକୁ ବସେଇ ଖାଲି ତା बहुत खुशी କଥା ଆଜ୍ଞା। ଏ ପିଲାମାନଙ୍କୁ